Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ରହିଛି ଏଫ୍ ଏ 4, ତା କପିରାଇଟ୍ ଟୁ ଓସ୍ତା ତରଫରୁ ଓଡ଼ିଶାରେ କଣ୍ଡକ୍ଟ ହେଇଯାଇଛି ଯେଉଁ ସ୍କୁଲ ଗୁଡ଼ିକରେ, ତ ତାର ଆନ୍ସର୍ କି ଆମେ ବାହାର କରିବା। ପିଲାମାନେ କୋଶ୍ଚିନ୍ ପଠାଇଛନ୍ତି। ତ ଦେଖ, ଅଲଗା ସବୁ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆମର ହେଇସାରିଛି। ତ ଇଏ ରହିଛି ଓଡ଼ିଆ। ତ ଯେଉଁମାନେ ନ ଦେଖିଛନ୍ତି, ଆମର ପ୍ଲେ ଲିଷ୍ଟ ଭିଜିଟ୍ କଲେ ପ୍ରତ୍ୟେକ ଅପଡ଼େଟ୍ ପାଇପାରିବେ ସେଠାରେ। ଠିକ୍ ଅଛି, ତ ଆନ୍ସର୍ କିକୁ ଆଲୋଚନା କରିବା। ତ ଦେଖ କ'ଣ ରହିଛି। ପ୍ରଥମ କୋଶ୍ଚିନ୍ ରହିଛି, କିଏ ଡାକିଲେ ବି ମାର କାଖ ଛାଡ଼ିବାକୁ ଇଚ୍ଛା ହୁଏ ନାହିଁ? କିଏ ଡାକିଲେ ବି ମାର କାଖ ଛାଡ଼ିବାକୁ ଇଚ୍ଛା ହୁଏନି। ଏଇଟା ହେଉଛି କ'ଣ? ସର୍ବସହା ମାଟିରୁ ରହିଛି। ଯେତେବେଳେ କ'ଣ କବି ଏଠି କେଉଁ କଥାକୁ କହିଛନ୍ତି? ଲେଖକ ବା କବି ଯେଉଁ କଥା କ'ଣ କହିଲେ? ସରଗ ଡାକିଲେ ବି, ଯେଉଁ କଥାରେ ନାହିଁ, ସ୍ୱର୍ଗରୁ ଡାକିଲେ ବି ସେ ଯିବେନି। ଏଠି କ'ଣ ହବ? ସରଗ ଡାକିଲେ ବି। ଠିକ୍ ଅଛି। ସେମିତି ଦେଖ, ସେକେଣ୍ଡରେ କ'ଣ? କବି କାହାକୁ ମା ସହିତ ତୁଳନା କରିଛନ୍ତି? ଏଠି ସର୍ବସହା ମାଟି ବିଷୟରେ ରହିଛି। ତ କବି ଏଠି ମାଟି ମାକୁ ମାଟି ମା ବୋଲି ସମ୍ବୋଧନ କରିଛନ୍ତି ମାଟିକୁ। ତ ଏଠି ମା ବୋଲି କାହାକୁ ତୁଳନା? ମା ସହିତ ମାଟିକୁ। ଠିକ୍ ଅଛି, କାହାକୁ? ମାଟିକୁ। ନେକ୍ସଟ ଦେଖ, ସବୁଜ ଘାସର କଅଁଳ ବିଛଣା କବିଙ୍କ କ'ଣ ପ୍ରଦାନ କରିଛି? ଯେଉଁ ସବୁଜ ଘାସର କଅଁଳ ବିଛଣା ପଡ଼ିଛି, ସେ ଯେଉଁ ବିଛେଇଛି ଘାସ, ସେ କ'ଣ କବି ପ୍ରଦାନ କରୁଛି? ଆରାମ ପ୍ରଦାନ କରୁଛି। କବି ଯେତେବେଳେ ଚାଲୁଛନ୍ତି, ତାଙ୍କୁ ଆରାମ ଲାଗୁଛି। କବିତାରେ ଅଛି ଯାହା, କବିଙ୍କୁ ଆରାମ ପ୍ରଦାନ କରୁଛି। ନେକ୍ସଟ ଦେଖ, ଏ ଜନ୍ମରେ କବି କ'ଣ କରି ମାର ଦେଶକୁ ବୁଲି ଆସିଛନ୍ତି? ଯେତେବେଳେ ସେ ମାର ଦେଶକୁ ବୁଲି ଆସିଛନ୍ତି, ଅର୍ଥାତ୍ ଏ ଜନ୍ମରେ ସେ ଯେଉଁ ଜନ୍ମ ନେଇଛନ୍ତି, ସେ କ'ଣ କହିଲେ? ଚିନ୍ତା କରିଛନ୍ତି, ମୁଁ ପୂର୍ବରୁ ତପ କରିଥିଲି, ଯାହାଫଳରେ କି ଜନ୍ମ ନେଇଛି। ସେ ସେଇ କଥା କହିଛନ୍ତି। ଏ ଜନ୍ମରେ କବି କ'ଣ କରି ମାର ଦେଶକୁ ବୁଲି ଆସିଛନ୍ତି? ତପ କରି। ତେଣୁ ତପ କରିକି ସେତିକି ପୁଣ୍ୟ ଅର୍ଜନ କଲା ପରେ ଏଠି ଜନ୍ମ ନେଇଛନ୍ତି, ସେଇ କଥା ସେ କହିଛନ୍ତି, ତପ କରି। ଠିକ ଅଛି। ଲାଷ୍ଟ 1 ନମ୍ବର, ୟୁନିଟ୍ 1ର ଲାଷ୍ଟ କ୍ୱେଶ୍ଚନ୍। ଚେତନା ଗରଭା ବୋଲି କବି କାହାକୁ ସମ୍ବୋଧନ କରୁଛନ୍ତି? ଚେତନା ଗରଭା ବୋଲି କାହାକୁ? ଇଏ ବିଷୟ ରିଲେଟେଡ୍ ହେଉଛି ମୁଖ୍ୟତଃ ମାଟିକୁ। ଏଇଟା ହେଉଛି ମାଟି ମାକୁ। ଠିକ ଅଛି, ତ ମାଟି ମାକୁ ଚେତନା ଗରଭା ବୋଲି କବି ସମ୍ବୋଧନ କରିଛନ୍ତି। ଠିକ ଅଛି, ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଲା। ୟୁନିଟ୍ 2ରେ ଆସିଗଲା କ'ଣ? ଓଡ଼ିଆ ସାହିତ୍ୟ ଉପରକୁ ପଳେଇଲା ନାଇଁ? ଆଧୁନିକ ଓଡ଼ିଆ ସାହିତ୍ୟ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ ଥିଲେ? ଇଏ ପ୍ରଥମ ନାଟ୍ୟକାର ଥିଲେ କ'ଣ? ଜଗନ୍ମୋହନ ଲାଲ। ଠିକ ଅଛି। ଓଡ଼ିଆ ଭାଷାର ପ୍ରଥମ ପ୍ରବନ୍ଧର ନାମ କ'ଣ? ପ୍ରଥମ ପ୍ରବନ୍ଧ ଥିଲା କ'ଣ? ବିବେକୀ। ତୁମେ ସେ ବଡ଼ ବିଷୟଟି ଅଛି, ତୁମେ ସେଥିରେ ଦେଖିଲେ ମଧ୍ୟ ସବୁ ଆନ୍ସର ଠିକ୍ ସେ ଜାଣିପାରିବ। ବିବେକୀ। ଠିକ ଅଛି। ଫକୀର ମୋହନ ସେନାପତି କେଉଁ ଉପାଧି ପାଇଥିଲେ? ଫକୀର ମୋହନ ସେନାପତି କ'ଣ ତାଙ୍କର ଲେଖା ବା ଇଏ ପାଇଁ ସେ କ'ଣ? ସରସ୍ୱତୀ। ଠିକ ଅଛି। ତୁମେମାନେ ସମସ୍ତେ କମେଣ୍ଟ କରୁଛ ଅଦର ସବଜେକ୍ଟ, ଅଦର ସବଜେକ୍ଟ ସବୁ ଆମର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି। ତୁମକୁ କୁଆଡ଼େ ଯିବାର ନାହିଁ, କେଉଁଠି ଖୋଜିବାର ନାହିଁ। ସବୁ କୋଶ୍ଚିନ୍ର ଆନ୍ସର୍ କି ଆମ ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି। ଆମର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଏଫ୍ ଏ 3, ଏଫ୍ ଏ 4ର ଆନ୍ସର୍ କିର ଲିଙ୍କ୍ ନବମ ଦଶମ ଉଭୟ ଶ୍ରେଣୀ ଦିଆଯାଇଛି। ତୁମେ ସେଥିରେ ମଧ୍ୟ କ୍ଲିକ୍ କଲେ ପାଇପାରିବ ଏବଂ ଟେଲିଗ୍ରାମରେ ଜଏନ୍ କଲେ ତୁମେ ତୁମର ଡାଉଟ୍ ମଧ୍ୟ କ୍ଲିୟର କରିପାରିବ। ଠିକ୍ ଅଛି। ଦେଖ, ଗ ନମ୍ବର, ଫକୀର ମୋହନ ସେନାପତି କେଉଁ ଉପାଧି ପାଇଥିଲେ? କହିଲି ଏବେ। ନେକ୍ସଟ ରହିଲା କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ତୁମର ଥିଲା, ପୂର୍ଣ୍ଣାଙ୍ଗ ନାଟକ, ପୂର୍ଣ୍ଣାଙ୍ଗ ଉପନ୍ୟାସ। ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? କେଉଁଟା ସରିଥିଲା? ଇଏ ହେଉଛି କ'ଣ? ପଦ୍ମମାଳ ମାଳି, ପଦ୍ମମାଳି। ଠିକ ଅଛି। କୋଣାର୍କ ପୁସ୍ତକର ରଚୟିତାଙ୍କ ନାମ କ'ଣ? କୋଣାର୍କ ପୁସ୍ତକଟା କିଏ ଲେଖିଥିଲେ? ଇଏ ହେଲା କୃପା ସିନ୍ଧୁ ମିଶ୍ର। କ'ଣ? କୃପା ସିନ୍ଧୁ ମିଶ୍ର। ଠିକ ଅଛି, କୃପା ସିନ୍ଧୁ ମିଶ୍ର। ନେକ୍ସଟ ଦେଖ, ଯାହା ରହିଛି ୟୁନିଟ୍ 3। ୟୁନିଟ୍ 3 ରହିଲା କ'ଣ ରହିଲା? ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ପ୍ରକାଶିତ ସମାଲୋଚନା ଧର୍ମୀ ପତ୍ରିକାର ନାମ କ'ଣ? ଯେଉଁ ସମାଲୋଚନା ଧର୍ମୀ ପତ୍ରିକାର ନାଁ କ'ଣ ଥିଲା? ସମାଲୋଚନାକୁ ଯେଉଁଟା ଟାଇପ୍ର କଥା କହୁଛି, ନାଇଁ, ନିଆଁ ଖୁଣ୍ଟା। ଠିକ ଅଛି। ଗାଁ ମଜଲିସ୍ ପ୍ରବନ୍ଧର ଲେଖକ କିଏ? ଡକ୍ଟର ହରେକୃଷ୍ଣ ମହତାବ, କି ଜଣେ ପ୍ରସିଦ୍ଧ ଲୋକ ଆମ ଓଡ଼ିଶାର, ନାଇଁ? କ'ଣ ଥିଲେ ହରେକୃଷ୍ଣ ମହତାବ? ସମସ୍ତେ କମେଣ୍ଟ କରିବ। ଠିକ ଅଛି। ତ ସମସ୍ତେ ଲାଇକ୍ କର, ସେୟାର କର। ସବୁ ଆନ୍ସର କି ତୁମର ସଠିକ୍ ଆନ୍ସର କି ପ୍ରୋଭାଇଡ଼ କରାଯାଉଛି। ତୁମମାନେ ଲାଇକ୍ ସେୟାର ନିଶ୍ଚିନ୍ତ କର। ଯେଉଁଭଳି ଏଫ୍ 3ରେ ଭଲ ପାଇବା ଦେଇଥିଲ, ଏଫ୍ 4ରେ ସେଇଭଳି ଭଲ ପାଇବା ଦରକାର ତୁମମାନଙ୍କ ତରଫରୁ। ଆଗାମୀ ସମୟରେ ଆମେ ଏସ୍ ଏ 2ର ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ନେଇ ଆସିବା, ଯାହାକି ତୁମର ଯେମିତି ଏସ୍ ଏ 1ରେ କୋଶ୍ଚିନ୍ ସେମ୍ ଟୁ ସେମ୍ ଥିଲା, ଏସ୍ ଏ 2ରେ ମଧ୍ୟ ସେଇ ସେମ୍ ଟୁ ସେମ୍ କୋଶ୍ଚିନ୍ ଆସିବ। ନୂଆ ଅଛ ତ ଚ୍ୟାନେଲକୁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କର, ବହୁତ ହେଲ୍ପଫୁଲ୍ ରହିବ ତୁମ ପାଇଁ। ଅଭିଯାନ ନାଟକର ରଚୟିତା କିଏ? ଅଭିଯାନ ନାଟକର ରଚୟିତା ଏଠି ଇଏ କିଏ ଥିଲେ? କାଳୀଚରଣ ପଟ୍ଟନାୟକ। ଠିକ ଅଛି। ନବଯୁଗ ସାହିତ୍ୟର ସଂସଦର ପ୍ରତିଷ୍ଠାତା କିଏ? ନବଯୁଗ ସାହିତ୍ୟ ସଂସଦ, ଇଏ ଥିଲେ ଭଗବତୀ ଚରଣ ପାଣିଗ୍ରାହୀ। କିଏ? ଭଗବତୀ ଚରଣ ପାଣିଗ୍ରାହୀ। ଦେଖ, ଆଉ ଗୋଟେ ବଡ଼ ଟିକେ ଲଙ୍ଗ କୋଶ୍ଚିନ୍ ହେଇଗଲା। ସତ୍ୟବାଦୀ ପର୍ବର ମୁଖ୍ୟ ଆଦର୍ଶ କ'ଣ ଥିଲା? କ'ଣ ତାଙ୍କର ସତ୍ୟବାଦୀ ଯେଉଁ ପର୍ବ ହେଉଥିଲା, ତାର ଆଦର୍ଶ କ'ଣ ଥିଲା? ତାଙ୍କର ଉଦ୍ଦେଶ୍ୟ ଥିଲା ଉତ୍କଳୀୟ ଜାତୀୟ ଚେତନାର ଜାଗରଣ କରିବେ। ଉତ୍କଳୀୟ ମାନେ ଜାତୀୟ ଚେତନାଟାକୁ ସମସ୍ତ ଭିତରେ ଜାଗରଣ କରିବା, ମାନବ ସେବା, ଇତିହାସ, ଐତିହ୍ୟ ଏମାନଙ୍କୁ ସବୁ ଦର୍ଶେଇ ସର୍ବଭାରତୀୟ ସ୍ତରରେ ଜାତୀୟକରଣ ସୃଷ୍ଟି କରିବା, ମାନେ ଓଡ଼ିଶାକୁ ଶୀର୍ଷ ସ୍ତରକୁ ନେବା ଲକ୍ଷ୍ୟ। ଠିକ ଅଛି। ତ ଏଇଗୁଡ଼ା ତୁମେ ଲେଖିପାରିବ। ଦେଖ, ରହିଛି ୟୁନିଟ୍ 4। ୟୁନିଟ୍ 4ରେ ରହିଲା ଅଳ୍ପ କିଛି କୋଶ୍ଚିନ୍ ଅଛି, ପାଞ୍ଚଟି। ନଟବର ବାବୁ ସରକାରୀ ବସ୍ରେ ଯାଇଥିଲେ ଗାଁରେ କେତେବେଳେ ପହଞ୍ଚିଥାନ୍ତେ? ଏକାଙ୍କି ଗଳ୍ପ ଏକାଙ୍କିକୁ ପଳେଇଗଲା। କେତେଟାରେ? 9ଟାରେ ପହଞ୍ଚିଥାନ୍ତେ, ଯାହା ଲେଖା ହେଇଛି ସେଥିରେ। ବୈଶାଖ ମାସରେ କେତେବେଳେ ବାହାରକୁ ଗୋଡ଼ କାଢ଼ି ହୁଏ ନାହିଁ? ତ ବୈଶାଖ ମାସରେ ସକାଳ, ଦେଖ, ବୈଶାଖ ମାସରେ କ'ଣ ହୁଏ? ଉଦୁଉଦିଆ ଖରା ପୁରା ହୁଏ। ସକାଳ 8ଟା, ସେଥିରେ ଯାହା ହେଲେ ଅଛି ବିଷୟରେ, ସକାଳ 8ଟା ବେଳେ ବାହାରକୁ ଗୋଡ଼ କାଢ଼ି ହୁଏ ନାହିଁ। ନେକ୍ସଟ ଅଛି ହରିଗୁଡ଼ିଆ, ନାଇଁ, ହରିଗୁଡ଼ିଆ ହେଲା ନାଇଁ। ହରିଗୁଡ଼ିଆ କେଉଁ ଗଛ ତଳେ ବରା ଦୋକାନ ଦେଇଥିଲା? ନାଇଁ ରେ ବାବା, ନା। ହରିଗୁଡ଼ିଆ କେଉଁ ଗଛ ତଳେ ଦୋକାନ ଦେଇଥିଲା? ହରିଗୁଡ଼ିଆ ଶୁଣିଲେ ତମର ବରା ପିଆଜି କଥା ମନେ ପଡ଼ିଲାଣି। ହରିଗୁଡ଼ିଆ କେଉଁ ଗଛ ତଳେ ଦୋକାନ ଦେଇଥିଲା? ଚାକୁଣ୍ଡା ଗଛ। ସନ୍ଧ୍ୟାବେଳେ ପଳେଇବ ବରା ପିଆଜି ଖାଇବାକୁ, ନାଇଁ? ଆଗରୁ ଥିଲା ଗାଁ ଗହଳିରେ, ଯେତେବେଳେ ଦୋକାନ ଦେଉଥିଲେ ଗୁଡ଼ିଆମାନେ, ଏମିତି ବେପାର କରୁଥିଲେ ଗଛ ମୂଳେ ବେପାର କରିକି ବି। ଖୋଲା ଡେକ୍ଚିରେ କେତେ ଗୋଟି ରସଗୋଲା ଥିଲା? ଖୋଲା ଡେକ୍ଚିରେ କେତେଟା ରସଗୋଲା ଥିଲା? ତିନିଟି। ଠିକ ଅଛି। ବାସନ ଧୁଆ ଟୋକାଟି କେଉଁଠି ଶୋଉଥିଲା? ସେ କୋଉଠି ଶୋଉଥିଲା? ବେଞ୍ଚ ଉପରେ, ବେଞ୍ଚ ଉପରେ ଶୋଉଥିଲା। ତ ତା ପରବର୍ତ୍ତୀ ପାର୍ଟ ରହିଲା multiple assessment, portfolio, subject enrichment, ଯାହା ରହିଲା ଆମେ ତାକୁ ନେକ୍ସଟ ଭିଡ଼ିଓରେ ଆଲୋଚନା ନିଶ୍ଚିନ୍ତ କରିଦେବା। ତ ତୁମମାନେ ଅଦର ଆନ୍ସର ଗୁଡ଼ିକ ଜଲ୍ଦି ଜଲ୍ଦି ମିଶାଇ ଦିଅ ଏବଂ ଦେଖିନିଅ ଏବଂ କେମିତି ଲାଗିଲା ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରିବ। ଯଦି ହେଲ୍ପଫୁଲ୍ ରହୁଛି, ସାଙ୍ଗମାନଙ୍କୁ ନିଶ୍ଚିନ୍ତ ରୂପେ ସମସ୍ତେ ଚିନ୍ତା କରିବ ଦୁଇ ଜଣଙ୍କୁ ସେୟାର କରିବି। Okay, thank you.